ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସଠିକ୍ ସୂଚନା ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜିର ସବୁଠାରୁ ବଡ଼ ଖବର ହେଉଛି ସୁପ୍ରିମକୋର୍ଟ ଏବଂ ତାମିଲନାଡୁ ସରକାରଙ୍କ ମଧ୍ୟରେ ଚାଲିଥିବା ଏକ ବିବାଦ ବିଷୟରେ। ତାମିଲନାଡୁରେ ଜବାହର ନବୋଦୟ ବିଦ୍ୟାଳୟ ସ୍ଥାପନକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ତାମିଲନାଡୁ ସରକାରଙ୍କୁ କଡ଼ା ଭାଷାରେ ତାଗିଦ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଭାଷାକୁ ନେଇ ରାଜନୀତି କରନ୍ତୁ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆପଣ ଭାରତୀୟ ଗଣତନ୍ତ୍ରର ଏକ ଅଂଶ, ତେଣୁ କେବଳ ମୋ ରାଜ୍ୟ, ମୋ ରାଜ୍ୟ କହି ଜିଦ୍ ଧରିବା ଉଚିତ ନୁହେଁ। ବାସ୍ତବରେ ତାମିଲନାଡୁ ଡିଏମକେ ସରକାର ରାଜ୍ୟରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଭାଷାଗତ ବିବାଦ। ନବୋଦୟ ବିଦ୍ୟାଳୟରେ ହିନ୍ଦୀ ସହିତ ତିନୋଟି ଭାଷା ପଢ଼ାଯାଏ, କିନ୍ତୁ ତାମିଲନାଡୁ ସରକାର କେବଳ ତାମିଲ ଏବଂ ଇଂରାଜୀ ଭାଷା ନୀତିରେ ବିଶ୍ୱାସ କରନ୍ତି ଏବଂ ହିନ୍ଦୀକୁ ବିରୋଧ କରନ୍ତି। ଏହି ମାମଲାର ଶୁଣାଣି କରି ଜଷ୍ଟିସ ବିଭି ନାଗରତ୍ନା ଏବଂ ଜଷ୍ଟିସ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପରସ୍ପର ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବା ଆବଶ୍ୟକ। ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି ଯେ ଯଦି ରାଜ୍ୟ ସରକାର ଚାହାନ୍ତି, ତେବେ ସେମାନେ କେନ୍ଦ୍ର ସରକାରଙ୍କ ଆଗରେ ନିଜର ସର୍ତ୍ତ ରଖିପାରିବେ, ଯେପରିକି ସ୍କୁଲରେ କେବଳ ଦୁଇଟି ଭାଷା ପଢ଼ାଯିବ। କିନ୍ତୁ ଭାଷା ପାଇଁ ପିଲାଙ୍କ ପାଠପଢ଼ା ଅଟକାଇବା ବା ସ୍କୁଲ ଖୋଲିବାକୁ ସମ୍ପୂର୍ଣ୍ଣ ବିରୋଧ କରିବା ଠିକ୍ ନୁହେଁ। ଶେଷରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉଭୟ ସରକାର ମିଳିମିଶି ଜମି ଏବଂ ଅର୍ଥ ସମ୍ବନ୍ଧୀୟ ସମସ୍ତ ବିବାଦର ସମାଧାନ କରନ୍ତୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।